ମଞ୍ଜୁଲତା ତିନି ମାସର ଗର୍ଭବତୀ ଥିଲା। ତାକୁ ଅମାନୁଷିକ ଭାବେ ତା ଶାଶୁଘର ଲୋକ ମାରିଦେଇଛନ୍ତି। ନବବିବାହିତ ତଥା ଗର୍ଭବତୀ ମଞ୍ଜୁଲତାଙ୍କୁ ଏଭଳି ନିର୍ମମ ଭାବେ ହତ୍ୟା କରିଛନ୍ତି ଯେ କେହି ଗ୍ରହଣ କରିପାରୁନାହାନ୍ତି ଏହାକୁ। ଯୌତୁକ ଜୁଇରେ ମଞ୍ଜୁଲତାଙ୍କୁ ଜାଳିଦେଇଛନ୍ତି ନରରାକ୍ଷସମାନେ, ଯାହାକୁ ନେଇ ମୃତାଙ୍କ ବାପଘର ଲୋକ ଗଭୀର ଶୋକ ପ୍ରକାଶ କରିବା ସହିତ ହତ୍ୟାକାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି। ମୃତ୍ୟୁ କ'ଣ ଆମ ଚାରି ମାସ ହେଲା ବିବାହ ରହିଛି, ଝିଅକୁ ନିର୍ଯାତନା ସହକାରେ ଯେ ବାପ ଘରୁ ଡିମାଣ୍ଡ ଆଣିଲେ, ଯେହେତୁ ଆମେ ତୁମକୁ ସୁରକ୍ଷିତ ରଖିବୁ, ନଚେତ ସୁରକ୍ଷିତ ରଖିବୁ, ଆମେ ତୁମକୁ ମାରିଦେବୁ, ଏ କଥା କହିଛନ୍ତି। ତାଙ୍କର ତିନି ଚାରି ଜଣ ତାଙ୍କ ଘରେ ମିଶି ଆଜି ତାଙ୍କ ନଣନ୍ଦ ଏଇ ଫୋନ୍ କଲା, କହିଲା ଏଇଟା କ'ଣ ତୁମ ଝିଅ ଫାଶୀ ଦେଇ ମରିଛି, ତୁମେ ଆସ। ଆମେ ଯାଇ ଦେଖିଲା ବେଳକୁ ଝିଅ ଫାଶୀ ଦିଆ ହେଇନି, କିନ୍ତୁ ତା ଗଳାରୁ ଚିଟିକି ମାରି ଦେଇଛି। ନାଇଁ ସେମିତି କିଛି ନାହିଁ, ଖାସି ଖାସି ଯେଉଁଟାରେ କିଛି ନାହିଁ, କେବଳ ତା ଗଳାଟା ଚିହ୍ନ ଏଇଠି ଟିକେ ଅଛି, ଟିକେ ଖରା ଚିହ୍ନ। ମାନେ ଝିଅକୁ ମାରିଛନ୍ତି, ସେମାନେ ପୋଲିସ ପଦକ୍ଷେପ ନେଇନି, ଝିଅକୁ ମାରିଦେଇ ମାରିଛନ୍ତି, ଝିଅକୁ ମେଛରେ କହୁଛନ୍ତି, ଝିଅ ଫାଶି ଦେଇଛି, ଚୁପ ମାଣ୍ଡି ନୁଗା ପକାଇ ଝିଅକୁ ମାରିଦେଇଛନ୍ତି। ମାସି ଆମ ଝିଅକୁ ନିର୍ଯାତନା ଦିଅନ୍ତୁ, ଶଶୁ ନଣନ୍ଦ ଯା ଜୁଇଁ ଯେ ସେ ବାହାରେ ଥିଲା, ସେ ଘରେ ଆସିକି ଆସିନେ ବି ତା ବି ଆମେ କହିପାରିବୁନି। ନିର୍ଯାତନା ଝିଅକୁ ଦିଅନ୍ତୁ, ସେ ଏଗାରଥର ମୋତେ ଫୋନ୍ କରିବୁ ଏଇଭଳିଆ କହିଲି। ମୁଁ ଝିଅକୁ ଝିଅ ଦେଖ। ସୂଚନା ମୁତାବକ ତିହିଡ଼ି ଥାନା କାମ୍ପଡ଼ା ପଞ୍ଚାୟତ ଅଧୀନ ଦଫା ଗ୍ରାମର ପିତବାସ ଦାସଙ୍କ ଝିଅ ମଞ୍ଜୁଲତା ଦାସ ସହିତ ଚାନ୍ଦବାଲି ବାଲିଗାଁ ଗଜଗିରି ଗାଁର ଅଜୟ ମଲ୍ଲିକ ପୁଅ ସହିତ ଗତ ଜ୍ୟେଷ୍ଠ ମାସ ବୈଦିକ ରୀତିରେ ବିବାହ ହୋଇଥିଲା। ନିଜର କ୍ଷମତା ମଧ୍ୟରେ କନ୍ୟା ପିତା ନଗଦ 50,000 ଟଙ୍କା ସମେତ ବିଭିନ୍ନ ଯୌତୁକ ବି ଦେଇଥିଲେ। ହେଲେ ବିବାହର 8 ଦିନ ପରେ ଅଧିକ ଯୌତୁକ ଦାବିରେ ସ୍ୱାମୀ ଆଉ ପରିବାର ସଦସ୍ୟ ମଞ୍ଜୁଲତା ଉପରେ ଅତ୍ୟାଚାର କରିବା ଆରମ୍ଭ କଲେ। ତେବେ ମଞ୍ଜୁଲତା ଅତ୍ୟାଚାର ସହି ଆସୁଥିଲେ, ଆଉ ବାପଘର ଲୋକ ଏ ସବୁ ସାଧାରଣ କଥା କହି ତାଙ୍କୁ ସେଇଠି ସବୁ ସହିକି ପଡ଼ି ରଖିବା ପାଇଁ ବି କହିଲେ। ଗତ 7 ତାରିଖରେ ମଞ୍ଜୁଲତା ବାପଘର ଲୋକଙ୍କ ସହିତ ଭଲ ଭାବେ କଥା ହେଲେ ଏବଂ ଅଧିକ ଯୌତୁକ 50,000 ଟଙ୍କା ଦିଆ ନଗଲେ ତାକୁ ଜୀବନରେ ମାରିଦେବାକୁ ଶ୍ୱଶୁର ଘର ଲୋକ ଯୋଜନା କରୁଥିବା ବି କହିଥିଲେ। ହେଲେ ଏପରି ସ୍ଥଳେ ଗୁରୁବାର ସକାଳେ ମଞ୍ଜୁଲତା ରସି ଲଗେଇ ଆତ୍ମହତ୍ୟା କରିଦେଇଥିବା ଶ୍ୱଶୁର ଘର ଲୋକ ଖବର ଦିଅନ୍ତି ବାପଘର ଲୋକଙ୍କୁ। ଚାନ୍ଦବାଲି ମେଡିକାଲ ଯାଇ ସେମାନେ ଦେଖନ୍ତି ତ ମଞ୍ଜୁଲତା ଆଉ ଜୀବିତ ନାହିଁ। ପଚରା ଉଚରା କରିବା ପରେ ରସି ଲଗେଇ ଆତ୍ମହତ୍ୟା କରିଥିବା କୌଣସି ପ୍ରମାଣ ବାପଘର ଲୋକ ଜାଣିବାକୁ ପାଇନଥିଲେ। ଯୋଜନାବଦ୍ଧ ଭାବେ ତାକୁ ହତ୍ୟା କରାଯାଇଥିବା ନେଇ ମଞ୍ଜୁଲତାଙ୍କ ବାପା ଥାନାରେ ଏତଲା ବି ଦେଇଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏକ ମାମଲା 286/22 ଦଫା 498A, 302, 304 ଚାରିଟି ଡିପି ଆକ୍ଟ ରୁଜୁ କରି ଶବକୁ ଜବତ କରିବା ସହିତ ପଞ୍ଚନାମା କରାଇଛି। ତେବେ ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି ଥାନା ଏଏସ୍ଆଇ ସୌମ୍ୟ ରାୟଙ୍କ ସୂଚନା ମିଳିଛି। ତେବେ ଅନେକ ସମୟରେ ଝିଅଟିଏ ଯୌତୁକ ନିର୍ଯାତନା ନେଇ ବାପା ମାଙ୍କୁ ଅଭିଯୋଗ କରେ। ବାପା ମା ଅନେକ ସମୟରେ ଝିଅର କଥା ଶୁଣି ତାକୁ ନ ଶୁଣିଲା ପରି ବ୍ୟବହାର କରନ୍ତି, ଆଉ ଏହା ହିଁ ଅନେକ ସମୟରେ ସେ ଝିଅଟିର ମୃତ୍ୟୁର କାରଣ ପାଲଟିଯାଏ। ତେବେ ଏଥିପ୍ରତି ବାପା ମା ମାନେ ସମ୍ବେଦନଶୀଳ ହେବାର ଆବଶ୍ୟକତା ରହିଛି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରଦୀପ ଟିଭି। ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।